ଜୟ ଜଗନ୍ନାଥ। ଋଷଭ ସାହୁ ବ୍ଲଗ୍କୁ ସ୍ୱାଗତ। ଆଜି ଚିକ୍ସ ସେକେଣ୍ଡ ଡେ। ଦେଖିପାରୁଥିବେ ଦ୍ୱିତୀୟ ଦିନରେ ଚିକ୍ସ ମାନେ କେମିତି ଅଛନ୍ତି। ଆଉ ଦ୍ୱିତୀୟ ଦିନରେ ମୋର୍ଟାଲିଟି ହେଇଛନ୍ତି 3ଟା। ଆଉ ଆମେ ଦେଖୁଛୁ ସାଇଡ଼୍ କର୍ଟନ୍ ପୁରା ଖୋଲା ରଖିଛୁ। ଚିକ୍ସ ମାନଙ୍କୁ ଭେଣ୍ଟିଲେସନ୍ ନିହାତି ଦରକାର, କାରଣ ଟେମ୍ପରେଚର୍ ବି ଠିକ୍ ଠାକ୍ ଅଛି ବାହାର ଟେମ୍ପରେଚର୍, ସେଥିପାଇଁ ଆମେ କର୍ଟନ୍ ପୁରା କାଢ଼ି ଦେଇଛୁ। ଦେଖିପାରୁଥିବେ ଆମର ବ୍ରୋଡ଼ିଂ ବହୁତ ବଡ଼ ବଡ଼ ହେଇଛି, କାରଣ ବଡ଼ ବଡ଼ କରିବା ଦ୍ୱାରା ଚିକ୍ସ ମାନେ ଠିକ୍ସେ ରହିବେ। ବ୍ରୋଡ଼ିଂରେ ପାଖାପାଖି ଆମର 400 ଚିକ୍ସ ଅଛନ୍ତି, 400 ବି ନାହାନ୍ତି। ସେ ଅନୁସାରେ ବ୍ରୋଡ଼ିଂ କରିବେ ଯଦି କରିବେ। ଆମର ଚିକ୍ସ ଫିଡ଼ର୍ ଲାଗିଛି 9ଟା, ଆଉ ସ୍ପ୍ରିଙ୍କଲ୍ ଲାଗିଛି 9ଟା। ଆପଣ 9 9ଟା ହିସାବରେ ସଦାବେଳେ ରଖିବେ। ଆଉ ଆମର ସକାଳେ ମେଡ଼ିସିନ୍ ଦିଆହେଇଛି, ଆମର ଭେଣ୍ଡକ୍ସନ୍, ଭେଙ୍କି କମ୍ପାନୀର ଭେଣ୍ଡକ୍ସନ୍ ଆଉ ଷ୍ଟ୍ରେସ୍ ଭେଲ୍। ଆପଣ ଷ୍ଟ୍ରେସ୍ ଭେଲ୍ 200 ଏମ୍ ଏଲ୍, ଭେଣ୍ଡକ୍ସନ୍ 50 ଗ୍ରାମ ସକାଳ ମେଡ଼ିସିନ୍। ଏବଂ ରାତିରେ ଆମର ଦିଆହେଇଛି ଆଭିସଲ୍, ଆଭିସଲ୍ ଭେଙ୍କି କମ୍ପାନୀର ଆଭିସଲ୍ 200 ଏମ୍ ଏଲ୍। ଆଭିସଲ୍ ଦେବା ଦ୍ୱାରା ପାଣି ଟିକେ ବାର୍ଡ଼ ଇନଟେକ୍ କରିବେ। ଦେଖିପାରୁଥିବେ ଆଭିସଲ୍, ଭେଙ୍କି କମ୍ପାନୀର ଆଭିସଲ୍ ପାଣି ଇନଟେକ୍ କରିବେ, ଭଲ ଇନଟେକ୍ କରନ୍ତି ଆଭିସଲ୍। ଦେଖିପାରୁଥିବେ ଆମେ ରାତି 10ଟା ହେଲାଣି, ବସି କଟନ୍ ପକେଇନି, ହେଲେ ବି ଚିକ୍ସ ମାନେ ପୁରା ଖେଳିକି ଅଛନ୍ତି। ଟେମ୍ପରେଚର୍ ମ୍ୟାନେଜମେଣ୍ଟ କରିବା ବହୁତ ଜରୁରୀ। ଧନ୍ୟବାଦ।